ସୁପ୍ରଭାତ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଭ୍ରମଣ କାହାଣୀ ଜାପାନ ଅନୁଭୂତିକୁ ପଢ଼ିବା। ଏହି ଭ୍ରମଣ କାହାଣୀର ଲେଖକ ହେଉଛନ୍ତି ଶ୍ରୀ ସନାତନ ପଣ୍ଡା। ଲେଖକଙ୍କ ନେତୃତ୍ୱରେ ଶିକ୍ଷୟିତ୍ରୀ ଓ କେତେକ ଛାତ୍ରଛାତ୍ରୀ ଜାପାନ ଭ୍ରମଣ ପାଇଁ ଯାତ୍ରା କରିଛନ୍ତି। ସେମାନେ ଜାପାନରେ ପହଞ୍ଚି ସେଠାରେ ଜାପାନର ରାସ୍ତାଘାଟ, ପରିଷ୍କାର ପରିଚ୍ଛନ୍ନତା, ସମୟାନୁବର୍ତ୍ତିତା, ଶୃଙ୍ଖଳା, ଦୋକାନ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଜ୍ଞାନ ଆହରଣ କରିଛନ୍ତି। ଜାପାନ ଭ୍ରମଣ ପରେ ସେମାନଙ୍କ ଅନୁଭୂତିକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ନିଜେ ଲେଖକ ସନାତନ ପଣ୍ଡା। ଜାପାନ ଯେମିତି ଗୋଟିଏ ସୁନ୍ଦର ଦେଶ, ଶିଖିବା ପାଇଁ ମଧ୍ୟ ସେମିତି ଗୋଟିଏ ଉତ୍କୃଷ୍ଟ ସ୍ଥାନ। ତାହେଲେ ପିଲାମାନେ, ଆସ ଗପଟିକୁ ଆରମ୍ଭ କରିବା। ଦେଖ, ଜାପାନ ଅନୁଭୂତିର ଦ୍ୱିତୀୟ ଭାଗ। ଟୋକିଓର ରାସ୍ତାଘାଟ ପୁରା ଚକ୍ ଚକ୍ ଦେଖାଯାଉଥାଏ। ଖାଲ ଢିପ ତ ଦୂରର କଥା, ରାସ୍ତାରେ ଧୂଳି ମାଟି ମଧ୍ୟ ଦେଖାଯାଉନଥାଏ। ଟୁକୁରା କାଗଜ ଖଣ୍ଡେ ମଧ୍ୟ କେଉଁଠି ପଡ଼ିନଥାଏ। ସକାଳ ସମୟ ହୋଇଥିଲେ ମଧ୍ୟ କେଉଁଠି ହେଲେ ଜଣେ ସଡ଼କ ଝାଡ଼ୁଦାର ଦେଖାଯାଉ ନଥାନ୍ତି। ରାସ୍ତାରେ ଅଧିକାଂଶ ଲୋକ ସାଇକେଲ ଅଥବା ଚାରିଚକିଆ ଯାନରେ ଯାଉଥାନ୍ତି। ଏପରିକି କୋଟ୍ ଟାଇ ପିନ୍ଧା ବାବୁମାନେ ତଥା ବୟସ୍କ ଲୋକମାନେ ମଧ୍ୟ ରାସ୍ତାରେ ସାଇକେଲ ଚଲାଇ ଯାଉଥିବାର ଦେଖିଲୁ। ଏହା ଦେଖି ଜାପାନୀମାନେ ଯେ କେତେ ପରିଶ୍ରମୀ ଓ ପରିବେଶ ପ୍ରେମୀ, ସେ ବିଷୟରେ ଆମେ ପରସ୍ପର କଥା ହେଉଥାଉ। ଜାପାନର ରାସ୍ତାର ଛକ ସ୍ଥାନମାନଙ୍କରେ ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ର ସଙ୍କେତ ଯଥେଷ୍ଟ। ଟୋକିଓ ସହରର କେଉଁଠି ହେଲେ ଜଣେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବାର ନଜରକୁ ଆସିନଥିଲା। ଏଥିରୁ ଜଣାପଡ଼ୁଥିଲା, ଜାପାନୀମାନେ କେତେ ଶୃଙ୍ଖଳିତ। ଜାପାନର ରାସ୍ତା କଡ଼ରେ କେଉଁଠି ହେଲେ ଗୋଟେ ଉଠା ଦୋକାନ ଆମେ ଦେଖିବାକୁ ପାଇଲୁ ନାହିଁ। ଫୁଟପାଥ କଡ଼ରେ ଅଥବା ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଦୋକାନୀ ନଥାଇ ଦୋକାନ ଦେଖିଲୁ। ସେହି ଦୋକାନମାନଙ୍କରେ ସମସ୍ତ ସାମଗ୍ରୀ କାଚ ଆଲମାରିରେ ସଜା ହୋଇ ରହିଥାଏ। ଗ୍ରାହକ ଜାପାନୀ ୟେନ୍ ପକାଇବା ମାତ୍ରେ କାଚ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ। ଏହାପରେ ଗ୍ରାହକ ଆବଶ୍ୟକ ଜିନିଷ ପାଖରେ ସୁଇଚ୍ ଟିପିଲେ ଜିନିଷଟି ତଳକୁ ବାହାରି ଆସିବା ସଙ୍ଗେ ସଙ୍ଗେ ଅବଶିଷ୍ଟ ପଇସା ମଧ୍ୟ ବାହାରି ଆସେ। ଜାପାନର ବିଜ୍ଞାନ ଓ ବୈଷୟିକ ବିଦ୍ୟାର ପ୍ରୟୋଗ ବିଷୟରେ ଆମେ ତ ଆଗରୁ ଶୁଣିଥିଲୁ, କିନ୍ତୁ ହୋଟେଲରେ ପହଞ୍ଚିବା ପରେ ଦେଖିଲୁ, ତା'ର କୋଠରୀ, ଗାଧୁଆ ଘର, ପାଇଖାନା ପ୍ରଭୃତି ସବୁଠି ସ୍ୱୟଂଚାଳିତ ଯନ୍ତ୍ରପାତି ଖଞ୍ଜା ଯାଇଛି। କାର୍ଯ୍ୟଫର୍ଦ୍ଦ 1, ବିଷୟ ସାହିତ୍ୟ, ଶ୍ରେଣୀ ପଞ୍ଚମ। ପ୍ରଶ୍ନ 1, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କ, ଲେଖକ କେବେ ଜାପାନ ଯାତ୍ରା କରିଥିଲେ? ଖ, ଟୋକିଓର ରାସ୍ତାଘାଟ କିପରି ଦେଖାଯାଉଥାଏ? ଗ, କେଉଁ କାର୍ଯ୍ୟ କରିବା ପାଇଁ ଟ୍ରାଫିକ୍ ଲାଇଟ୍ର ସଙ୍କେତ ଯଥେଷ୍ଟ? ଘ, ଜାପାନୀ ମୁଦ୍ରାର ନାମ କ'ଣ? ବର୍ତ୍ତମାନ ଆମେ ଦେଖିବା ପ୍ରଶ୍ନ 2। ପ୍ରଶ୍ନ 2ରେ ଅଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ମୁଁ ଡ୍ୟାସ୍ ଯିବି ତେବେ ତୋ ପାଇଁ ପୋଷାକ କିଣିବି। ଖ, ସୀତା ଯେମିତି ରୂପରେ ସୁନ୍ଦର ଡ୍ୟାସ୍ ସେମିତି ଗୁଣର ମଧ୍ୟ ଅଧିକାରିଣୀ। ଗ, ବାପା ପୋଷାକ ଡ୍ୟାସ୍ ମିଠେଇ ଦେଲେ। ଘ, ତୁ ଡ୍ୟାସ୍ ଆଗରୁ ତାଙ୍କୁ ଦେଖିନଥିଲୁ, ତେବେ ଚିହ୍ନିଲୁ କେମିତି? ତାହେଲେ ପିଲାମାନେ, ଆସ କାର୍ଯ୍ୟଫର୍ଦ୍ଦଟିକୁ କରିବା।